ଗୃହସ୍ଥ ନିଜ ଆୟର କେତେ ଦାନ କରିବେ, ପାତ୍ର ଅପାତ୍ର କିପରି ଜାଣିବେ? ଗୃହସ୍ଥ ଦାନ କରିବେ କେତେ? ସବୁ ତ କୃଷ୍ଣଙ୍କର, ଗୃହସ୍ଥ କେତେ ଦାନ କରିବ? ଗୃହସ୍ଥର ସବୁ ଦାନ ହଉଛି କୃଷ୍ଣଙ୍କର, ଏଇଟା ସବୁ କୃଷ୍ଣଙ୍କର। କିନ୍ତୁ ମିନିମମ୍ 50% ଦବା କଥା। ଆଜିକାଲି 50% ଦେଲେ ସେ ଚାଲିପାରିବନି, ତାଙ୍କ ଘର ସଂସାର ଚାଲିପାରିବନି। ଆକ୍ଚୁଆଲି ଭଗବାନ ଧନ ଦେଇଛନ୍ତି ମାନେ ଦେଇଦେବାଟା ଭଲ। ପ୍ରଭୁଙ୍କୁ ଦେଲେ ମନେ ରଖିଥିବେ, ମୁଁ ପଢିଥିଲି, ସୁନୀତିରେ ପଢିଥିଲି, ଦେଇକି କରିବା ଲୋକ, ଦେଇକି ଗରିବ କେହି ନାହାନ୍ତି, ଭୋଗିକି ଗରିବ ହେଇଛନ୍ତି। କହିପାରିବେ କିଏ ଦାନ ଦେଇ ଦେଇ ଗରିବ ହେଇଛନ୍ତି? ଦାନ ଦେଇ ଦେଇ ଗରିବ ଜଣେ ହେଇଥିଲେ, ସେ ସ୍ୱର୍ଗକୁ ଗଲେ, ସେ ହରିଶ୍ଚନ୍ଦ୍ର। ଆଉ କେହି ଗରିବ ହେଇନାହାନ୍ତି। ବଳି ତ ରାଜା ହେଇଗଲେ, ଇନ୍ଦ୍ର ହେଇଗଲେ। ଦାନ ଦେଇ ଗରିବ କେହି ନାହାନ୍ତି। ସାଧାରଣ ଦାନର ଫଳ ହଉଛି 10 ଗୁଣ। ସାଧୁ ବ୍ରାହ୍ମଣଙ୍କୁ ଦାନ କଲେ, ଏସବୁ ମହାଭାରତରେ ଅଛି, ଦୁଃଖୀ ଦରିଦ୍ର ଆର୍ତି ଏମାନଙ୍କୁ ଦାନ କଲେ ଜନକଲ୍ୟାଣ ପାଇଁ।